ଜୀବନରେ ଖୁସିରେ ରହିବା ପାଇଁ ଏହିସବୁ ପାଳନ କରନ୍ତୁ। ଗାଧେଇବା ସମୟରେ ଗୋଟିଏ ପାଦ ସହ ଆଉ ଗୋଟିଏ ପାଦ ଘଷିଲେ ଗୃହକୁ ଦାରିଦ୍ରତା ଆସିଥାଏ। ଯେଉଁ ଲୋକ ଅଇଁଠା ହାତକୁ ଖାଇବା ଥାଳିରେ ଧୋଇଥାଏ ତାଙ୍କର ଧନହାନି ହୁଏ। ଯେଉଁ ଲୋକ ଅଧିକ ଜୋରରେ କଥା କୁହେ ଓ ବେଶୀ ରାଗୁଥାଏ ତାଙ୍କ ଉପରେ ରାହୁଙ୍କ ଖରାପ ପ୍ରଭାବ ପଡ଼ିଥାଏ। ଯେଉଁ ଲୋକ ଅନ୍ୟର ଚୁଗୁଲି କରୁଥାଏ ତାଙ୍କ ଉପରେ କେତୁଙ୍କ ଖରାପ ପ୍ରଭାବ ପଡ଼େ, ଭଲ ଉନ୍ନତି ହୋଇନଥାଏ। ଯେଉଁ ଲୋକଙ୍କର ଚାଲିବା ସମୟରେ ଜୋତା ବା ଚପଲରୁ ଅଧିକ ଆବାଜ ଆସିଥାଏ ତାଙ୍କ ଉପରେ ଗ୍ରହର ଖରାପ ପ୍ରଭାବ ପଡ଼ିଥାଏ, ମା ଲକ୍ଷ୍ମୀ ଚାଲି ଯାଆନ୍ତି। ଯେଉଁ ଲୋକ ମନ୍ଦିରରୁ ଫେରିବା ସମୟରେ ଘଣ୍ଟି ବଜାଇ ଆସିଥାନ୍ତି ତାଙ୍କର ମନସ୍କାମନା ପୂରଣ ହୋଇନଥାଏ। ରାତିରେ ଶୋଇବା ପୂର୍ବରୁ ରୋଷେଇ ଘରେ ଗୋଟିଏ ବି ଅଇଁଠା ବାସନ ରଖିବେ ନାହିଁ। ବନ୍ଦ ଗ୍ୟାସ୍ ଚୁଲା ଉପରେ କୌଣସି ଜିନିଷ ବା ବାସନ ରଖନ୍ତୁ ନାହିଁ। ନିଜ କେଶକୁ ବାନ୍ଧିକି ଶୁଅନ୍ତୁ, ଖୋଲା କରି ଶୋଇଲେ ଅଶୁଭ ହୋଇଥାଏ। ଶୋଇବା ପୂର୍ବରୁ ଓ ଶୋଇକି ଉଠିବା ପରେ ତୁରନ୍ତ ଦର୍ପଣରେ ମୁହଁ ଦେଖନ୍ତୁ ନାହିଁ। ଶୋଇବା ପୂର୍ବରୁ ମୋବାଇଲ ଫୋନକୁ ନିଜଠାରୁ ଅତିକମ୍ରେ 2 ହାତ ଦୂରରେ ରଖନ୍ତୁ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ରତିଦିନ ଏମିତି ଶିକ୍ଷଣୀୟ ବାର୍ତ୍ତା ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।